ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ସପୁର ଗ୍ରାମ ପଞ୍ଚାୟତର ବାଲିସାହି ସ୍ଥିତ ପ୍ରତ୍ୟେକ ଘର ଆଉ ଦୋକାନକୁ ସାନିଟାଇଜ୍ କରିଥିଲେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବରମାନେ। କରୋନାର ଦ୍ୱିତୀୟ ଲହରୀ ଏବେ ସମସ୍ତଙ୍କୁ ଭୟଭୀତ କରିଥିବା ବେଳେ ଏ ଦଳିତ ସାହିରେ 10 ଜଣ କରୋନା ପଜିଟିଭ୍ ବାହାରିବା ପରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ, ଆଶାକର୍ମୀ ଶ୍ରୀମତୀ କବିତା ମହାନ୍ତି ସାହାଯ୍ୟରେ ଘର ଘର ବୁଲି ସାନିଟାଇଜ୍ କରିବା ସହ ମାସ୍କ ବଣ୍ଟନ କରିଥିଲେ ଏବଂ କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ ସଚେତନତା କରାଇଥିଲେ। ମୁଁ ବିଜୟଲକ୍ଷ୍ମୀ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଅଡ଼ସପୁର ଏକର। ଆଜି କ'ଣ ଆପଣଙ୍କର ଚାଲିଛି ସାନିଟାଇଜେସନ ପ୍ରୋଗ୍ରାମ? ଆଜି ଦଳିତ ସାହିର ସାନିଟାଇଜ କରାହେଉଛି ଆଉ ତାଙ୍କୁ ସଚେତନତା କରାହେଉଛି ଏବଂ କେମିତି ସେମାନେ ନିଜଠୁ ନିଜେ ଦୂରେଇ ରହିବେ ଆଉ ପରିଷ୍କାର ପରିଚ୍ଛନ୍ନ ରହିବେ, କିପରି ହେଲା ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ କେମିତି ନିଜେ ପଜିଟିଭ କେସ୍ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ନ ବାହାରି ନିଜେ କେହି କାହାକୁ ଘୃଣା ନ କରିକି କେମିତି ସଚେତନତା କରାଯାଉଛି ହେଲା। ମାସ୍କ କେମିତି କ'ଣ ସବୁ ପରିଧାନ କରିବା ପାଇଁ ଲୋକଙ୍କୁ ବାରମ୍ବାର କୁହାହେଉଛି, ମାସ୍କ ପିନ୍ଧି ବାହାରୁ ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସମସ୍ତଙ୍କୁ ସଚେତନ କରାହେଉଛି। ଆମେ ଘରି ଘରି ଯାଇକି ବୁଲିକି ସମସ୍ତଙ୍କୁ ସଚେତନ କରାଇଲୁ ଏ ସାହାଯ୍ୟକାରୀ ଆଉ ଆଶାକର୍ମୀ। ତଥାପି କେତେ ଜଣ ଖଣ୍ଡେ ପଜିଟିଭ ଏଠୁ ବାହାରିଲେଣି ବୋଲି ଆଶା କରୁଛନ୍ତି? ଆମର ଏଠୁ 10 ଜଣ ଘରେ ବାହାରିଲାଣି ହେଲା, ପ୍ରତ୍ୟେକ ଘରେ ପ୍ରାୟ ତଥାପି ଲକ୍ଷଣ ଲେଖା ବାହାରିଛି। ଲକ୍ଷଣ ଜଣା ପଡ଼ିଲେ ଆପଣ ତା ଉପରେ କିଛି ନେଉଛନ୍ତି କିଛି ପଦକ୍ଷେପ? ତାଙ୍କୁ ମେଡିକାଲ ରେଫର କରାଯାଇଛି, ସେମାନେ ଆସୁଛନ୍ତି, ମେଡିସିନ ଖାଉଛନ୍ତି, ତାଙ୍କୁ ସଚେତନ କରାହେଉଛି, ଟାଇମ ବୁଝାଯାଉଛି। ଅଡ଼ସପୁରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।